हेलो फ्रेंड्स, वेलकम टू दीप्तास पाठशाला। आज आम इलेक्ट्रिक करंट एंड इट्स इफेक्ट चैप्टर विषय पढ़ा। इन दिस चैप्टर यू विल लर्न अबाउट द इलेक्ट्रिक सर्किट, हीटिंग इफेक्ट्स ऑफ द इलेक्ट्रिसिटी, सेफ्टी डिवाइसेस, मैग्नेटिक इफेक्ट ऑफ द इलेक्ट्रिसिटी एंड अबाउट द इलेक्ट्रोमैग्नेट्स। तुम्हें वर्तमान ये पिक्चर को देख, तुम्हें मैंने जानी थी आम समस्ते टीवी, फ्रिज, माइक्रोवेन, वाशिंग मशीन, ये सब अप्लायंसेस आम घरे दैनंदिन जीवन में व्यवहार करता हूँ। सो व्हाट मेक्स दीज अप्लायंसेस टू वर्क, तो हमने केमिति काम करती ना, दीज अप्लायंसेस वर्क बाय मीन्स ऑफ इलेक्ट्रिसिटी और इलेक्ट्रिक करंट। तले इलेक्ट्रिक करंट बा इलेक्ट्रिसिटी माध्यम रे एगुडी को काम करी थांते। ताले ए इलेक्ट्रिक करंट कहले हमें कौन बुझछु ना, रेट ऑफ फ्लो ऑफ चार्ज बा चार्ज रो फ्लो पर यूनिट एरिया पर यूनिट टाइम, सेटा को हमें इलेक्ट्रिक करंट बा सिंपली तुम्हें कहि परिबो चार्ज रो फ्लो प्रभाव को हमें इलेक्ट्रिसिटी बोली कहिताउ। इन वेयर द फ्लो ऑफ इलेक्ट्रिक चार्ज इज ड्यू टू द इलेक्ट्रॉन, आउ इलेक्ट्रोलाइटिक सॉल्यूशन रे तार फ्लो ऑफ चार्जेस टा आयन माध्यम रे होइथाय। तले ए जो इलेक्ट्रिक चार्ज हमें कहू चंती, ते इलेक्ट्रिक चार्ज गुडी का किए कैरी करूची, ओके। तले इलेक्ट्रिक चार्ज गुडी का कंडक्ट हेथांती कहा माध्यम रे ना, इलेक्ट्रिन इलेक्ट्रॉन आउ प्रोटॉन जो गुडी का की सब एटॉमिक पार्टिकल। एठी तुम्हें गोटे एटम रा स्ट्रक्चर देखि पाले, इन द न्यूक्लियस और इन द सेंटर पार्ट रे तुम्हें देखुतबो न्यूट्रॉन रहिची, न्यूट्रॉन टारे कोनोसी चार्ज नाही, आउ प्रोटॉन जोटा की पॉजिटिव चार्ज कैरी करिथाय, आउ इलेक्ट्रॉन जोटा की नेगेटिव चार्ज कैरी करछि तार सराउंडिंग रे रहिची। तले एई जो इलेक्ट्रॉन आउ प्रोटॉन दे कैन हेल्प इन द फ्लो ऑफ द चार्जेस, दे कैरी द इलेक्ट्रिक चार्जेस। तले एई जो चार्ज गुडी का भितरे कोन हेथाय ना, जब बळे अनलाइक चार्ज माने पॉजिटिव आउ नेगेटिव से गुडी का परस्पर को अट्रैक्ट करथें, वेयर एज द लाइक चार्जेस लाइक पॉजिटिव पॉजिटिव और यू कैन से नेगेटिव नेगेटिव, दे रिपेल ईच अदर, ओके। ताले वर्तमान आमे इलेक्ट्रिक सर्किट विषय जानिबा। ताले इलेक्ट्रिक सर्किट कहले आमे बुझुचू जो पाथ दे कि इलेक्ट्रिक करंट फ्लो हेथाय, सेटा को आमे इलेक्ट्रिक सर्किट बोली कहिथाउ। बुझि पारले कि एथि पिक्चर रे त माने गोटे इलेक्ट्रिक सर्किट डायग्राम देखि परतुबो, जोंथरे गोटे सेल, गोटे बल्ब, स्विच सब लागिछि, वायर भी रहिछि। ताले ए जेतेबेले पाथ टा क्लोज हेथाय, सेटा गोटे कंप्लीट सर्किट हुए, सेतेबेले आमर लाइट टा जळिबो। किंतु जेतेबेले सर्किट टा गोटे ओपन सर्किट माने स्विच ऑफ कंडीशन, सेतेबेले बल्ब टा ग्लो करिबो ना। तुम एटा को बुझी परबो ए डायग्राम माध्यम रे देखो, एटा गोटे स्विच ऑफ कंडीशन, स्विच ऑन हला क्षणी एटा पाथ टा क्लोज होउची, लाइट टा ग्लो करूची। तले वर्तमान आमे जानिबा इलेक्ट्रिक कंपोनेंट्स का विषय रे। तले इलेक्ट्रिक कंपोनेंट कहले आमे कोन बुझुचो ना, इलेक्ट्रिक कंपोनेंट हला जो तमे डायग्राम रे देखिलो जो सब जिंस गुडी का यूटिलाइज करा जाईची, फॉर एग्जांपल सेल, बैटरी, कनेक्टिंग वायर्स, बल्ब, स्विचेस, एगुडी को आमे इलेक्ट्रिक कंपोनेंट बोली कहउचो। तले आमे जो बैटरी कहउचो, ए बैटरी कहिले आमे कोन बुझुचु ना, तुम्हें माने मार्केट रु तो सब बोले बैटरी आनो, किंतु एक्चुअली से गुडी को हमें सेल कहंती। तले बैटरी कोन ना, एक कॉम्बिनेशन ऑफ टू और मोर सेल। तले जते बोले सेल गुडी को परस्पर जॉइन हे कि ए ताको हमें यूज करथाउ, सेटा को हमें बैटरी कहू। जेंति कि हमर टीवी रिमोट रे, हमर रेडियो रे, हमें कहिबा टॉयज मान करे, तेतरे हमें बैटरी ऑफ सेल्स को माने दीटा सेल रो बैटरी किंबा तीनटा सेल रो बैटरी ए भला टाइप रो हमें यूज करथान। तले एथि पिक्चर रे तमे सब कंपोनेंट्स गुडी को लक्ष्य करो, स्विच ए गुडी हला सेल, एटा हला इनकंडेसेंट बल्ब, एटा ए गुडी को हला ओयर, इलेक्ट्रिक ओयर्स। तले ए गुडी को हला इलेक्ट्रिक कंपोनेंट्स। तले आमे ए कंपोनेंट्स को सिंबल माध्यम रे प्रदर्शन करि परबा। तले कोन पई सिंबल यूज करा होचे ना, आज इट इज कंबर्सम माने डिफिकल्ट हेथाय, कोन ने इलेक्ट्रिक कंपोनेंट को गोटे सर्किट डायग्राम रे ड्रा करिबाटा टिके डिफिकल्ट हेथाय, सेति पई दे आर डिनोटेड और रिप्रेजेंटेड बाय स्पेसिफिक सिंबल। सिंबल माध्यम रे आमे ताको दर्शे था। तले एठी पिक्चर गुडी कर देखले तमे सिंबल बिषय जानिबो। तले एई सिंबल टा हला इलेक्ट्रिक सेल रो, एठी बडो जो लाइन टा रहउची एटा पॉजिटिव टर्मिनल एवं छोटो लाइन टा नेगेटिव टर्मिनल को दर्शेई थाए। आ एटा हला गोटे बैटरी ऑफ टू सेल्स। तले एठी कोन होउची, दीटा सेल रो आमेर पिक्चर रहिची। तले एटा हला गोटे टू सेल बैटरी, ओके। तले एठी त माने पिक्चर रे देखुतबो केमती सेल गुडी को कंबाइन हेले सेटा को आमे बैटरी कहउचो। आ एटा हला स्विच ऑफ रो सिंबल। आ एटा जेतबेले ए लाइन टा तले ए संगे जॉइन हेई जिवो, एटा हे गेला स्विच ऑन द सिंबल। ताले गोटे साधारण जनरल गोटे लाइन माध्यम रे थ्रू ए लाइन वी कैन शो द सिंबल ऑफ द वायर, एटा वायर रा सिंबल। आ बॉल जोटा रहला इलेक्ट्रिक बॉल टा को आमे कोन हो करू ना, गोटे सर्कल भितरे वायर टा फोल्ड हिची, एटा वायर। ताले वायर टा एठी गोटे फोल्ड करची, ताले सेटा को आमे इलेक्ट्रिक बल्ब रा सिंबल बोली कहो जो। आ एई सिंबल टा हला रेजिस्टर रो, आ एटा हला वेरिएबल रेजिस्टर रो सिंबल, ओके। ताले वर्तमान आमे जानिबा हीटिंग इफेक्ट ऑफ इलेक्ट्रिकल करंट। ताले हीटिंग इफेक्ट ऑफ इलेक्ट्रिक
इलेक्ट्रिकल करंट कौन कहले बुझुच तेने आम अनेक गुड आप्लायसेस यूज करू फर एक्जामपल गीजर इलेक्ट्रिक आईरन रूम हिटर किंवा आम कुकिंग हिटर आजिकल तो गुड़ा बेस यूज करें देखी थी ଗୋଟେ ସବୁ କଏଲ ଲାଗିଛି ଗୋଟେ ବେସ୍ରେ ତାହେଲେ ଯେତେବେଳେ ଯେତେବେଳେ ଇଲେକ୍ଟ୍ରିସିଟି ପାସ୍ କରୁଛି ଏଗୁଡିକ ଏଇସବୁ ଆପ୍ଲାଏନ୍ସେସ୍ ଗୁଡିକ କଣ କରିଥାନ୍ତି ହିଟ୍ ପ୍ରଡ୍ୟୁସ୍ କରିଥାନ୍ତି ତାହେଲେ ହିଟ୍ଟା ହେଲା ଗୋଟେ ଫର୍ମ ଅଫ୍ ଏନର୍ଜି ଆଉ ଇଲେକ୍ଟ୍ରିସିଟି ମଧ୍ୟ ହେଲା ଆଉ ଗୋଟେ ଏନର୍ଜିର ଫର୍ମ ତାହେଲେ ଯେତେବେଳେ ଇଲେକ୍ଟ୍ରିସିଟିଟା ପାସ୍ ଥ୍ରୁ ଏ ୱେୟାର ଯେତେବେଳେ ଗୋଟେ ତାର ମଧ୍ୟ ଦେଖି ପାସ୍ କରେ ସେତେବେଳେ କଣ ହୁଏ ନା କିଛି ପରିମାଣର ଇଲେକ୍ଟ୍ରିସିଟି କନଭର୍ଟ ହେଇଯାଏ ହିଟ୍ ଏନର୍ଜିକୁ ତାହେଲେ ଏଇଟାକୁ ଆମେ କହୁ ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ତାହେଲେ ଇଲେକ୍ଟ୍ରିସିଟିର କନଭର୍ସନ୍ ଇଣ୍ଟୁ ହିଟ୍ ଏନର୍ଜି ଇଜ୍ କଲ୍ଡ ଆଜ୍ ଦ ହିଟିଂ ଇଫେକ୍ଟ ଅଫ୍ ଇଲେକ୍ଟ୍ରିକ୍ କରେଣ୍ଟ ତାହେଲେ ଏଇ ଯୋଉ ହିଟିଂ ଇଫେକ୍ଟଟା ସେଗୁଡ଼ିକ ପାଇଁ ଗୋଟେ ହିଟିଂ ଏଲିମେଣ୍ଟ ଦରକାର ତାହେଲେ ତମେ ଏଇଠି ପିକ୍ଚରରେ ଦେଖ ଏଇ ଯୋଉ କଏଲ ଗୁଡ଼ିକ ରହିଲା ବା ୱେୟାର ଯୋଉଟା ରହିଛି ସେଇଗୁଡ଼ାକୁ ଆମେ ହିଟିଂ ଏଲିମେଣ୍ଟ ବୋଲି କହିଥାଉ ତାହେଲେ ଯୋଉ ଆପ୍ଲାଏନ୍ସେସ୍ ଗୁଡ଼ିକ ଆମର ହିଟ୍ ପ୍ରଡ୍ୟୁସ୍ କରନ୍ତି ଯେତେବେଳେ ଇଲେକ୍ଟ୍ରିସିଟି ତା ଭିତରେ ପାସ୍ କରିଥାଏ ତାହେଲେ ସେଟା କଣ ପାଇଁ ହିଟ୍ ପ୍ରଡ୍ୟୁସ୍ କରୁଛି ନା ସେଟା ହେଲା ହିଟିଂ ଇଫେକ୍ଟ ଯୋଗୁଁ ହିଟ୍ ପ୍ରଡ୍ୟୁସ୍ କରିଥାଏ କାରଣ ହିଟ୍ ଇଜ୍ ପ୍ରଡ୍ୟୁସ୍ ୱେନ୍ ଇଲେକ୍ଟ୍ରିସିଟି ଇଜ୍ ପାସ୍ ଥ୍ରୁ ଏ ୱେୟାର ତାହେଲେ ସେଇ ୱେୟାର ବା କଏଲକୁ ଆମେ ଏଲିମେଣ୍ଟ ବା ହିଟିଂ ଏଲିମେଣ୍ଟ ବୋଲି କହିଥାଉ ତାହେଲେ ଦ ଏମାଉଣ୍ଟ ଅଫ୍ ହିଟ୍ ପ୍ରଡ୍ୟୁସ୍ କେତେ ପରିମାଣରେ ହିଟ୍ ପ୍ରଡ୍ୟୁସ୍ ହବ ସେଟା ଡିପେଣ୍ଡ କରେ ୱେୟାର ର ଲେନ୍ଥ ଉପରେ ତାର ଥିକନେସ୍ ଉପରେ ଆଉ ସେ ୱେୟାରଟା କୋଉ ମେଟେରିଆଲରେ ତିଆରି ହେଇଛି ତାହେଲେ କୋଉ ମେଟେରିଆଲରେ ତିଆରି ହେଇଛି କଣ ୱେୟାରଟା ତ ସବୁବେଳେ ମେଟାଲରେ ତିଆରି ହେଇଛି ନା କୋଉ ମେଟେରିଆଲର ଅର୍ଥ ହେଲା ସେଟା ଗୋଟେ ଗୁଡ୍ କଣ୍ଡକ୍ଟର ନା ତାର ଲୋ କଣ୍ଡକ୍ଟିଭିଟି ତାର ରହିଛି ତାହେଲେ ଗୁଡ୍ କଣ୍ଡକ୍ଟର କୋଉ ନା ଯୋଉ ଗୁଡିକ ଇଲେକ୍ଟ୍ରିସିଟିକୁ ଆରାମସେ ତା ମଧ୍ୟ ଦେଇକି ପ୍ରବେଶ କରେଇ ପାରନ୍ତି ତାହେଲେ ଅନ୍ ହ୍ୱିଚ୍ ଦ ଇଲେକ୍ଟ୍ରିସିଟି ଥ୍ରୁ ହ୍ୱିଚ୍ ଦ ଇଲେକ୍ଟ୍ରିସିଟି କ୍ୟାନ୍ ପାସ୍ ଇଜିଲି ଦ୍ୟାଟ୍ ଇଜ୍ କଲ୍ଡ ଆଜ୍ ଦ ଗୁଡ୍ କଣ୍ଡକ୍ଟର ତାହେଲେ ଏଇ ଯୋଉ ଏମାଉଣ୍ଟ ଅଫ୍ ହିଟ୍ ପ୍ରଡ୍ୟୁସ୍ ଯେଟା ଡିପେଣ୍ଡ କରୁଛି ଯେ ଯେଟା ଗୁଡ୍ କଣ୍ଡକ୍ଟର ନା ପୁଅର କଣ୍ଡକ୍ଟର ହେଲା ମେଟେରିଆଲଟା କେମିତି ୱେୟାରଟା କେମିତି ତାହେଲେ ମୋର ହିଟ୍ ଇଜ୍ ପ୍ରଡ୍ୟୁସ୍ ଇଫ୍ ଦ ମେଟେରିଆଲ ଇଜ୍ ମେଟେରିଆଲ ଅଫ୍ ଦ ୱେୟାର ଇଜ୍ ନଟ୍ ଏ ଗୁଡ୍ କଣ୍ଡକ୍ଟର ଯେତେବେଳେ ସେଟା ଗୋଟେ ଗୁଡ୍ କଣ୍ଡକ୍ଟର ହେଇନଥାଏ ମାନେ ତାର ଲୋ କଣ୍ଡକ୍ଟିଭିଟି ଥାଏ ତାହେଲେ ସେତେବେଳେ ମୋର ଆଣ୍ଡ ମୋର ହିଟ୍ ପ୍ରଡ୍ୟୁସ୍ ହେଇଥାଏ ସେଗୁଡ଼ିକର ହାଇ ରେଜିଷ୍ଟାନ୍ସ ଥାଏ ତାହେଲେ କଣ ହିଟିଂ ଏଲିମେଣ୍ଟଟା ଆର୍ ମେଡ୍ ଅପ୍ ଅଫ୍ ମେଟେରିଆଲ୍ସ ହ୍ୱିଚ୍ ହାଭ୍ ଲୋ କଣ୍ଡକ୍ଟିଭିଟି ଅର୍ ୟୁ କ୍ୟାନ୍ ସେ ଦେ ଆର୍ ହାଭିଂ ଦ ହାଇ ରେଜିଷ୍ଟାନ୍ସ ଓକେ ତାହେଲେ ଆମର କମନ୍ ହିଟିଂ ମେଟେରିଆଲ ଗୁଡିକ କଣ ହେଲା ହିଟିଂ ଏଲିମେଣ୍ଟ ଗୁଡିକ କଣ ହେଲା ନା ଆମେ ଟଙ୍ଗଷ୍ଟନ୍କୁ ୟୁଜ୍ କରିଥାଉ ତୁମେ ଇନକାଣ୍ଡେସେଣ୍ଟ ବଲ୍ ଯୋଉଟା ଇଲେକ୍ଟ୍ରିକ୍ ବଲ୍ବରେ ତାର ଫିଲାମେଣ୍ଟଟା ଟଙ୍ଗଷ୍ଟନ୍ ଯୋଗୁଁ ତିଆରି ହେଇଥାଏ ଆଉ ଗୋଟେ ହେଲା ନିକ୍ରୋମ୍ ତାହେଲେ ନିକ୍ରୋମ୍ଟା କଣ ନିକ୍ରୋମ୍ଟା ହେଲା ଗୋଟେ ଆଲୟ କୋଉଥିରୁ ତିଆରି ହେଇଛି ସେଟା ନା ନିକେଲ୍ ଆଇରନ୍ ଆଉ କ୍ରୋମିୟମ୍ରୁ ସେଟାକୁ ମିଶେଇକି ଆମେ ନିକ୍ରୋମ୍ଟା ତିଆରି କରୁଛୁ ତାହେଲେ ସେ ଯୋଉ ବଲ୍ବଟାର ତାର ଫିଲାମେଣ୍ଟଟା ଆମେ ତିଆରି କରୁଛୁ କୋଉଥିରେ ତାର ତିଆରି ହେଇଥାଏ ନା ଟଙ୍ଗଷ୍ଟନ୍ରେ ତିଆରି ହେଇଥାଏ ତାହେଲେ ଫର୍ ଦିସ୍ ରିଜନ୍ ତାହେଲେ ତମେ ଜାଣିଲ ଯେ ଗୁଡ୍ କଣ୍ଡକ୍ଟରରେ ଲେସ୍ ହିଟ୍ ପ୍ରଡ୍ୟୁସ୍ ହବ ହେଲା ସେଥିପାଇଁ ଯେତେବେଳେ ଆମେ ୱେୟାର ଗୁଡିକ କନେକ୍ଟିଂ ୱେୟାର ବା ଇଲେକ୍ଟ୍ରିକ୍ ଲାଇନ୍ରେ ଯୋଉ ୱେୟାରଟା ତାକୁ ସ୍ୱିଚ୍ ଅଫ୍ କଲା ପରେ ତୁମେ ଯଦି ଟଚ୍ କରିବ ତାହେଲେ ତମେ ଜାଣିବ ଯେ ମେଟେରିଆଲ୍ସ ଲାଇକ୍ କପର୍ ଓକେ ସେଗୁଡିକ କଣ ହବ ନା ହା ଟଚ୍ କଲେ ସେଟା ବେଶୀ ତାତି ନଥିବ ସେଟା ନଟ୍ ସୋ ହଟ୍ ଟୁ ଟଚ୍ ତାହେଲେ ଏଠି ପିକ୍ଚରରେ ତମେ ଗୋଟେ ବଲ୍ବର ଚିତ୍ର ଦେଖ ଏଇ ଯୋଉ ଫିଲାମେଣ୍ଟଟା ସେଟା ଗ୍ଲୋ କରୁଛି ସେଟା ଆମର ତିଆରି ହେଇଛି କୋଉଥିରୁ ନା ଟଙ୍ଗଷ୍ଟନ୍ କାହିଁକି ତାର ଲୋ କଣ୍ଡକ୍ଟିଭିଟି ସେଟା ହିଟ୍ ପ୍ରଡ୍ୟୁସ୍ କରିବ ସେଟା ଟଙ୍ଗଷ୍ଟନ୍ଟା ହିଟ୍ ପ୍ରଡ୍ୟୁସ୍ କଲା ମାନେ ସେଟା ଗ୍ଲୋ କରିବ ଆମକୁ ଲାଇଟ୍ ଦେଖାଯିବ ବୁଝିପାରିଲ ତାହେଲେ ଏଇଟା ହେଲା ସେଇ ଧାତୁ ଯୋଉଟା ଫିଲାମେଣ୍ଟଟା ଯୋଉଥିରେ ତିଆରି ହେଇଛି ତାହେଲେ ଆମେ ବର୍ତ୍ତମାନ ଜାଣିବା କେତେ ଗୁଡିଏ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ ବିଷୟରେ ତମେ ମାନେ ଦେଖ ତାହେଲେ ତମେ ଜାଣିଛ ଏଇ ସବୁ ଇଲେକ୍ଟ୍ରିକ୍ ଆପ୍ଲାଏନ୍ସେସ୍ ଯୋଉଟା ତମେ ପିକ୍ଚରରେ ଦେଖୁଛ ସେଗୁଡିକୁ ଆମେ ଆମ ଡେଲି ଲାଇଫରେ ଆମ ଘର ମାନଙ୍କରେ ୟୁଜ୍ କରିଥାଉ କିନ୍ତୁ ତୁମେମାନେ କେବେ ନୋଟିସ୍ କରିଛ କି ଏଇ ଆପ୍ଲାଏନ୍ସେସ୍ ଭିତରୁ କେତେକ ଆପ୍ଲାଏନ୍ସେସ୍ରେ ଫର ଏକ୍ଜାମ୍ପଲ୍ ଫ୍ରିଜ୍ରେ ହଉ ୱାସିଂ ମେସିନ୍ରେ ହଉ କେତେକ ଆପ୍ଲାଏନ୍ସେସ୍ରେ କଣ ହେଇଥାଏ ନା ଷ୍ଟାର୍ ମାର୍କର ଚିହ୍ନ ରହିଥାଏ ଏଇଭଳିଆ ଷ୍ଟାର୍ ମାର୍କର ଗୋଟେ ପିକ୍ଚର ରହିଥାଏ କଣ ପାଇଁ ଏଇ ଷ୍ଟାର୍ ମାର୍କଟା ରହୁଛି ନା ଯେତେବେଳେ ତୁମେ ଜାଣୁଛ ଯେ ଯେତେବେଳେ ଇଲେକ୍ଟ୍ରିକ୍ ଏନର୍ଜି କଣ ହଉଛି ଯେତେବେଳେ ପାସ୍ କରୁଛି ସେଟା କନଭର୍ଟ ହଉଛି କିଛି ଏମାଉଣ୍ଟ ତାର ହିଟ୍ ଏନର୍ଜିକୁ କନଭର୍ଟ ହଉଛି ଇଟ୍ ଲିଡ୍ସ ଦ ୱେଷ୍ଟେଜ୍ ଅଫ୍ ଏନର୍ଜି ତାହେଲେ ଏଠି ଏନର୍ଜିର ଅପଚୟ ଘଟୁଛି କୋଉଥିପାଇଁ ଅପଚୟ ହଉଛି ନା ଯୋଉ ମେସିନ୍ ଗୁଡିକରେ ଯୋଉ ଆପ୍ଲାଏନ୍ସେସ୍ ଗୁଡିକରେ ହିଟ୍ ଇଜ୍ ନଟ୍ ୟୁଟିଲାଇଜ୍ ଯୋଉଥିରେ ହିଟ୍ର ଆବଶ୍ୟକତା ନାହିଁ ତାହେଲେ ସେଇଠି କଣ ହଉଛି ନା ଆମର ଯଦି ହିଟ୍ ଏନର୍ଜି ପ୍ରଡ୍ୟୁସ୍ ହଉଛି ତାହେଲେ ସେଠି ଇଲେକ୍ଟ୍ରିସିଟିଟା ନଷ୍ଟ ହଉଛି ତାହେଲେ ଷ୍ଟାର୍ସ ଅନ୍ ଦ ଇଲେକ୍ଟ୍ରିକାଲ ଆପ୍ଲାଏନ୍ସେସ୍ ଇଣ୍ଡିକେଟ୍ ଦ ଏଫିସିଏନ୍ସି ଅର୍ ରେଟ୍ ଅଫ୍ ଦ ଆପ୍ଲାଏନ୍ସେସ୍ ମାନେ କେତେ ଭଲ କେତେ ତାର କାର୍ଯ୍ୟ ଦକ୍ଷ ସେଇଟାକୁ ଦର୍ଶେଇଥାଏ ତାହେଲେ ମୋର୍ ଦ ନମ୍ବର ଅଫ୍ ଷ୍ଟାର୍ ଯେତେ ନମ୍ବର ଅଫ୍ ଷ୍ଟାର୍ କେତେବେଳେ କୋଉଥିରେ ଥ୍ରୀ ଷ୍ଟାର୍ ଥିବ କେତେବେଳେ ଫୋର୍ ଷ୍ଟାର୍ ଫାଇଭ୍ ଷ୍ଟାର୍ ଏମିତି ଥାଏ ତାହେଲେ ମୋର୍ ଦ ନମ୍ବର ଅଫ୍ ଷ୍ଟାର୍ସ ଲେସ୍ ଇଜ୍ ଦ ୱେଷ୍ଟେଜ୍ ଅଫ୍ ଇଲେକ୍ଟ୍ରିକ୍ ଏନର୍ଜି ତାହେଲେ ଯେତେ ଷ୍ଟାର୍ ଅଧିକ ରହିଥିବ ସେତେ ଆମେ ଇଲେକ୍ଟ୍ରିସିଟିକୁ ସେଭ୍ କରି
ପାରିବା ତାହେଲେ ବର୍ତ୍ତମାନ ତମେ ମନେ ପକାଅ ଯେ ମୁଁ ତମକୁ କହୁଥିଲି ବଲ୍ବର ଫିଲାମେଣ୍ଟଟା ଇନକାଣ୍ଡେସେଣ୍ଟ ବଲ୍ବର ଫିଲାମେଣ୍ଟଟା ଟଙ୍ଗଷ୍ଟନରେ ତିଆରି ହେଇଛି, ଏଇଟା ହିଟ୍ ପ୍ରଡ୍ୟୁସ୍ କରୁଛି, ତା ମାନେ ଏଠି କ'ଣ ହେଉଛି ମୋର ଇଲେକ୍ଟ୍ରିସିଟିଟା ୱେଷ୍ଟ ହେଉଛି କି ନାହିଁ, ତାହେଲେ ଇଲେକ୍ଟ୍ରିସିଟିଟା ଏଠି ୱେଷ୍ଟ ହେଇଯାଉଛି ସେଥିପାଇଁ ସେ କାରଣ ମୋର ଇଲେକ୍ଟ୍ରିସିଟିକୁ ସେ କନଜ୍ୟୁମ୍ କରୁଛି। ଆଜିକାଲି କ'ଣ ହେଉଛି ନା CFL ବଲ୍ସ ବା ଫ୍ଲୋରୋସେଣ୍ଟ ବଲ୍ସ ଆମେ ୟୁଜ୍ କରୁଛୁ ଯୋଉଥିରେ କି ବେଶୀ ହିଟ୍ ପ୍ରଡ୍ୟୁସ୍ ହେଉନି, ଯାହାଫଳରେ କି କମ୍ ଇଲେକ୍ଟ୍ରିସିଟି ୟୁଜ୍ ହେଉଛି। ଆଉ ଏଗୁଡ଼ିକ ବି ମଧ୍ୟ ତୁମେ ଦେଖୁଥିବ, ଏଗୁଡ଼ିକ ହେଲା LED ବଲ୍ବସ୍। ତାହେଲେ ଏଇ ଯୋଉ LED ବଲ୍ବସ୍ ଗୁଡ଼ିକ ରହିଲା ଏଗୁଡ଼ିକ କ'ଣ ହେଉଛି ନା ଆମର ବହୁତ କମ୍ ଇଲେକ୍ଟ୍ରିସିଟି କନଜ୍ୟୁମ୍ କରିଥାଏ, ଯାହାଫଳରେ କି ଆମେ ଇଲେକ୍ଟ୍ରିସିଟିକୁ ଅପଚୟ ହେବାରୁ ରୋକିପାରିବା, ମାନେ ଆମେ ସେଭ୍ କରିପାରିବା, ଗ୍ଲୋ କରିଥାଏ, ଯାହାଫଳରେ କି ଆମେ ଇଲେକ୍ଟ୍ରିସିଟିର ୱେଷ୍ଟେଜ୍ ନ କରିକି ତାକୁ ସେଭ୍ କରିପାରିବା। ତାହେଲେ ଆଜିକାଲି ସବୁ ଲୋକ LED ଲାଇଟ୍ ପ୍ରିଫର କରୁଛନ୍ତି। ତାହେଲେ ଆଜିକାର ସେସନ ପାଇଁ ଏତିକି। ହେଲେ ଆଜି ଆମେ କ'ଣ ପଢ଼ିଲେ ଆମେ ରିକ୍ୟାପ୍ରେ ଦେଖିବା, ତାହେଲେ ଆମେ ଜାଣିଲେ ଯେ ଇଟ୍ ଇଜ୍ କନ୍ଭିନିଏଣ୍ଟ ଟୁ ରିପ୍ରେଜେଣ୍ଟ ଦ ଇଲେକ୍ଟ୍ରିକ କମ୍ପୋନେଣ୍ଟ ବାଇ ସିମ୍ବଲ, ସିମ୍ବଲ ମାଧ୍ୟମରେ ଇଲେକ୍ଟ୍ରିକ କମ୍ପୋନେଣ୍ଟ କୁ ଦର୍ଶେଇବାଟା କନ୍ଭିନିଏଣ୍ଟ ହୁଏ, କାରଣ ଏଟା ରିପ୍ରେଜେଣ୍ଟ କରେ ଗୋଟେ ସର୍କିଟ ଡାଇଗ୍ରାମ କୁ ବନେଇବାଟା ଇଜି ହେଇଥାଏ। ତାହେଲେ ହୁଏ ନା ଇଲେକ୍ଟ୍ରିକ କରେଣ୍ଟ ଫ୍ଲୋ ଥ୍ରୁ ଏ ୱେୟାର, ଦ ୱେୟାର ଗେଟ୍ସ ହିଟେଡ, ତାହେଲେ ହିଟ୍ ପ୍ରଡ୍ୟୁସ୍ ହଉଛି। ତାହେଲେ ଦିସ୍ ଇଜ୍ କଲ୍ଡ ଆଜ୍ ଦ ହିଟିଂ ଇଫେକ୍ଟ, ଆଉ ଦିସ୍ ଇଫେକ୍ଟ ହାଜ୍ ମେନି ଆପ୍ଲିକେସନ। ତାହେଲେ ରେଷ୍ଟ ପାର୍ଟ ଅଫ୍ ଦିସ୍ ଚାପ୍ଟର ଆମେ ଭିଡିଓର ନେକ୍ସଟ ସେସନରେ ପଢିବା, ନେକ୍ସଟ ପାର୍ଟରେ ପଢିବା। ତାହେଲେ ଆଶା କରୁଛି ତମମାନଙ୍କୁ ଭିଡିଓଟି ନିଶ୍ଚିତ ରୂପରେ ଭଲ ଲାଗିଥିବ। ଯଦି ତମମାନଙ୍କର କିଛି ଡାଉଟ୍ ଥାଏ ପ୍ଲିଜ୍ ରାଇଟ୍ ଇଟ୍ ଇନ୍ ଦ କମେଣ୍ଟ ସେକ୍ସନ୍, ଆଣ୍ଡ ଡୋଣ୍ଟ ଫର୍ଗେଟ୍ ଟୁ ଲାଇକ୍, ଶେୟାର ଆଣ୍ଡ ସବସ୍କ୍ରାଇବ୍ ଟୁ ମାଇ ଚ୍ୟାନେଲ। ଥ୍ୟାଙ୍କ ୟୁ।